ସବୁ ତ ସରିବ ମଣିଷ ମରିବ ପ୍ରେମ ତ ମରିବ ନାହିଁ ସେହି ପ୍ରେମ ପାଗଳ କରିବ ତୁମକୁ ଦେଖିବା ପାଇଁ। ଏମିତି କିଛି ଗୋଟେ ଢେଗ ଥିଲା ଗୋଟେ ଇଏରେ ଦେଖୁଥିଲି। ଜୀବନରେ ବହୁତ କିଛି କଥା ଥାଏ ଯେ ଅନ୍ୟକୁ କହିଦେଲେ ବହୁତ ଖୁସି ଲାଗେ। ବେଳେ ବୁଲିକିରି ସେଇ କଥା ତୁମ ପାଖକୁ ଆସିବ ଯେ ତୁମ ଗାଣ୍ଡରେ ଗୋଟେ କେଞ୍ଚ ହିଁ ପଶି ଯାଇଥିବ। ବହୁତ କଷ୍ଟ ଲାଗେ ସେ ଟାଇମ୍ରେ। ଏମିତି କିଛି ଥାଏ ନା କହିହୁଏ ନା କିଛି ଇଏ କରିହୁଏ। ଭଲ ପାଇବା ଗୋଟେ ବହୁତ ପ୍ରକାର ଜିନିଷ ଥାଏ ଜୀବନରେ। ଆଜିକା ଦୁନିଆରେ ତ କିଛି ନାହିଁ। ଆଜି ଗୋଟେ ଦିନ ହେଉଛି ଚନ୍ଦ୍ରଗ୍ରହଣ। ଆଜି ସବୁ ପୁରା ଉପାସ, ସମସ୍ତେ ପୁରା ଭୋକରେ ଚୁଡ଼ା ଫୁଡ଼ା ଖାଇକି ଟୋଟାଲି ଆଜି ଦିନଟା ପୁରା ସମସ୍ତେ ପୁରା ଅଛନ୍ତି। ଟୋନ୍ରେ କିଛି ଦେଖୁଥିବ କେମିତି ଲାଗୁଛି। ଆଜି ହେଉଛି କେତେ ତାରିଖ କହିଲେ? ଆଜି ହେଉଛି 3 ମାର୍ଚ୍ଚ, ଅର୍ଥାତ୍ କାଲି ଭୋଜି। ଏ ଭିଡ଼ିଓଟା ଯେଉଁ ସୁଟ୍ ହେଉଛି ବର୍ତ୍ତମାନ ପାଇଁ ଯେଉଁ ଟାଇମ୍ରେ ସୁଟ୍ ହେଉଛି ସାଙ୍ଗେ ସାଙ୍ଗେ ସେଇ ଟାଇମ୍ରେ ହିଁ ଅପଲୋଡ଼୍ ହୋଇଯିବ। ଯଦି ଆପଣମାନେ ମୋତେ ଭଲ ପାଇବା ଦେବେ କି ମୋ ଭିଡ଼ିଓକୁ ଦେଖିବାକୁ ସଦାବେଳେ ଚାହିଁବେ, ଏ ଚ୍ୟାନେଲରେ ମୁଁ ଚାହୁଁଛି ଆପଣମାନଙ୍କୁ ଜଡ଼ିତ ରହିବାକୁ। କାହିଁକିନା ଶ୍ରୀରାମଙ୍କ ରାଣ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାହିଁକିନା ଏ ଚ୍ୟାନେଲରେ ମୁଁ ଯେତିକି ବି ଯାହା ବାର୍ତ୍ତା ଦେବି କିଏ କରିବି, କିଛି ବି ଖରାପ ଟେନସନ୍ ନାହିଁ, କିଛି ନାହିଁ। ପୁରା ଭଲରେ ଆମେ ଏ ଚ୍ୟାନେଲ ସାଙ୍ଗେ ଜଡ଼ିତ ରହିବା। ଗୋଟେ ଭଲ ପାଇବା ଚ୍ୟାନେଲ ସାଙ୍ଗେ ରହୁ, ଆପଣମାନଙ୍କ ସାଙ୍ଗେ ରହୁ। ବହୁତ ସାରା କଣ୍ଟେଣ୍ଟ ନେଇକିରି ଚ୍ୟାନେଲ ବହୁତ ଆଗକୁ ନେଇକି ଯିବାକୁ ଚାହେଁ। ମୁଁ ତ ଏକା କିଛି କରିପାରିବିନି, ଆପଣମାନେ ରହିବେ। 100 କେତେ ସବସ୍କ୍ରାଇବ୍ ହେଇଗଲାଣି। ଆପଣ ଚାହିଁଲେ ହେବ, ନହେଲେ ବି ହେଇପାରିବ। କିନ୍ତୁ ଆପଣମାନେ ଚାହିଁଲେ ସବସ୍କ୍ରାଇବ୍, କାହିଁକିନା ଶ୍ରୀରାମଙ୍କ ଯେହେତୁ ଚ୍ୟାନେଲ ଭଗବାନଙ୍କ ନାଁରେ ଅଛି, ଭଗବାନ ପାଇଁ ହିଁ ସବସ୍କ୍ରାଇବ୍ ଅଟୋମେଟିକ୍ ହେଇଯିବ। ଆପଣମାନେ ଯଦି କଣ୍ଟିନ୍ୟୁ ରହିବାକୁ ଚାହିଁବେ, ନିହାତି ଭାବରେ ଦୟାକରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଦିଅନ୍ତୁ। ଚ୍ୟାନେଲ ଟିକେ ବହୁତ ଭଲ ପାଇ ଆସୁ। କିନ୍ତୁ ସମସ୍ତେ ଦିନେ ଦିନେ ଏଇଠି ଜନ୍ମ ହେବା, ଏମିତି ମରିଯିବା, ଏମିତି ସବୁ ପାଉଁଶ ହେଇଯାଇଛି ଦେଖିବେ, ସବୁ ଅଙ୍ଗାର ହେଇଯିବ, ସବୁ ପୋଡ଼ିକି ସବୁ ଛାରଖାର ହେଇଯିବ। ଜୀବନରେ କିଛି ରହିବନି, ସବୁ ଜଳିଯିବ। ଜୀବନରେ କେହି ରହିବେନି। ଆଜି ହେଇଛନ୍ତି କାଲି ପଳେଇବା, କିଛି ରହିବନି। ସେଇଥିପାଇଁ ଚ୍ୟାନେଲକୁ ଗୋଟେ ଭଲ ପାଇବା ଦେବା, ଭଲ ପାଇବା ଦେବା। କିଛି ଟାଇମ୍ ସ୍ପେଣ୍ଡ କରିବା, ସବୁ ଭଲ ସୁଖ ଦୁଃଖର ସବୁ ଜିନିଷର ଗୋଟେ ଭିଡ଼ିଓ ବନେଇବା, ଗୋଟେ ଭଲ ଏନ୍ଜୟମେଣ୍ଟ ଦେଖେ ଦୁନିଆକୁ ଗୋଟେ ନେକ୍ସଟ ଲେଭେଲରେ ନେବାକୁ ଚେଷ୍ଟା କରିବା। ମାନେ ବହୁତ ଭଲ ଜିନିଷ, ବାର୍ତ୍ତା ଭଲ ରଖିବା, ମନରେ ବହୁତ କିଛି ଭଲ ଜିନିଷ ରଖିବା, ଯେମିତିକି ସମସ୍ତେ ଭଲ ପାଇବା ଦେବେ କି ସମସ୍ତେ ଇଏ ଦେବେ ସେମିତି କିଛି ନାହିଁ। ସମସ୍ତଙ୍କୁ ଭଲ ପାଇବା, ଆଉ ଭିଡ଼ିଓ ଗୋଟେ ସ୍ୱାଧୀନ ମାର୍କେ ନେଇକି ଯିବେ, ଗୋଟେ ଭକ୍ତି ଭାବ ରଖିବା। ଏ ଚ୍ୟାନେଲ୍ ବହୁତ ଆଗକୁ ବହୁତ କିଛି ଜିନିଷ ଦେବ ଆପଣମାନଙ୍କୁ। ଆପଣମାନେ ବିଶ୍ୱାସ ଭରସା ରଖନ୍ତୁ, ବହୁତ କିଛି